ଏକ ବାର୍ ଉପରେ ଚଢ଼ାଉ କରି ପେଟି ପେଟି ନକଲି ମଦକୁ ଜବତ କରିଛି ଅବକାରୀ ବିଭାଗ। ମଦ ସହିତ ତିନୋଟି ସ୍କୁଟିକୁ ଜବତ କରିବା ସହ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ତେବେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ସ୍ଥିତ ଏକ ବାର୍ ଉପରେ ଅବକାରୀ ବିଭାଗ ଚଢ଼ାଉ କରି ଘଟଣାସ୍ଥଳରୁ ବିପୁଳ ପରିମାଣର ନକଲି ଦେଶୀ ମଦକୁ ଜବତ କରିଛି। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ସକାଳେ ଅବକାରୀ ବିଭାଗର ଦଶ ଜଣିଆ ଟିମ୍ ଭଦ୍ରେଶ୍ୱର ଥାନା ପ୍ରହରାଜପୁରଠାରେ ଚଢ଼ାଉ କରିଥିଲେ ଏବଂ ନକଲି ବିଦେଶୀ ମଦ ସହ ବ୍ୟବହୃତ ହେଉଥିବା ବୋତଲକୁ ମଧ୍ୟ ଜବତ କରାଯାଇଛି। ତେବେ ଲକ୍ଷାଧିକ ଟଙ୍କାର ନକଲି ବିଦେଶୀ ମଦ ଜବତ କରିବା ସହ ପାଞ୍ଚ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏଥିରେ ବାର୍ର କର୍ମଚାରୀ ଏବଂ ଘରେ ପ୍ରସ୍ତୁତ କରୁଥିବା ଯୁବକଙ୍କୁ ଗିରଫ କରାଯାଇଛି। ଏଥିସହିତ ଅବକାରୀ ବିଭାଗର ଦଶ ଜଣିଆ ଟିମ୍ ଏହାର ତଦନ୍ତ ଜାରି ରଖିଛନ୍ତି। ଆଉ ତଦନ୍ତରେ ଯଦି ବାର୍ର ମାଲିକଙ୍କର ସମ୍ପୃକ୍ତି ଥାଏ ବୋଲି ଜଣାପଡ଼େ ତାହେଲେ ବାର୍ ଲାଇସେନ୍ସକୁ ମଧ୍ୟ କ୍ୟାନସେଲ କରାଯିବ ବୋଲି ଅବକାରୀ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି।